ହଉ ବା ହଉ ଆସ କାଲିକି ଆସ ତାପରେ ଦେଖିବି ତମେ କ'ଣ ହବ ଘଟକେ ସାର ହେବ ଖାଇବା ପିଇବା ଆଜ୍ଞା ବସ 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 ଆଜ୍ଞା କାଲି ଆମର ଏମିତି ଗୋଟେ ବ୍ୟବସ୍ଥା ଅଛି ଘଟକେଶ୍ୱର ଗୋଟେ ମିଟିଂରେ ଆମେ ଆୟୋଜନ କରୁଛୁ ବୁଝିପାରିଲେ ସେ ମିଟିଂରେ ଆପଣଙ୍କର କ'ଣ କ'ଣ ସମସ୍ୟା ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିବ ଆଉ ଏଜୁକେସନ୍ କେମିତି ଉନ୍ନତ ହେବ ଏ ଉପରେ ଗୋଟେ ଖାସ କରିକିରି ଆଦିବାସୀ ଆଉ ଗରିବ ପିଲାମାନଙ୍କୁ ନେଇକିରି କେମିତି ଥୟଥାନ କରାହେବ ଏ ଉପରେ ଡିସ୍କସନ୍ ହେବ ଆପଣମାନେ ଯୋଗ ଦିଅନ୍ତୁ ଆଉ ଆପଣମାନଙ୍କର କ'ଣ ସମସ୍ୟା ଅଛି ଆପଣ ପଚାରନ୍ତୁ ଆଉ ସେ ସମସ୍ୟାଟା ପୁରା ଆରାମରେ ସମାଧାନ କରିବା ପାଇଁ ଆମେ ଗୋଟେ ମିଟିଂରେ ରଖିଛୁ ବୁଝିପାରିଲେ ଆଉ ଏ ପିଲାମାନଙ୍କର ଦେଖନ୍ତୁ ଏବେ ପିଲାମାନେ ଏବେ ଗୁଡ଼ୁ ମାଡ଼ ହେଇଗଲା ସେ ମେଡ଼ିକାଲ ମେଡ଼ିକାଲ ତ ଯାଇପାରିନି ନା ସେ ମେଡ଼ିକାଲ ଯାଇକିରି ତାକୁ କେମିତି ସୁବିଧା କରାବ ଏ ପାଖରେ ମେଡ଼ିକାଲଟି ମଧ୍ୟ ନାହିଁ ଏ ସବୁ ସମସ୍ୟା ଖାସ କରି ଆଦିବାସୀ ଆଉ ଗରିବ ପିଲାମାନଙ୍କୁ ଥଇଥାନ କରିବା ପାଇଁ ଆମେ ଗୋଟେ ମିଟିଂରେ ରଖିଛୁ ଭରସା NGO ତରଫରୁ ବୁଝିପାରିଲେ ନା ଆପଣ ଆସନ୍ତୁ ଆସିଲେ ଆପଣଙ୍କର କ'ଣ କ'ଣ ଅସୁବିଧା ଅଛି ଜଣେଇବେ ଆମେ ସମାଧାନ କରିବୁ କାଲିକି ସମସ୍ତେ ଗାଁରେ ସବୁ ଅଛନ୍ତି ସବୁ ଗାଁର ମା ବାପା ପିଲାମାନେ ସବୁ ଆସନ୍ତୁ ସେଠି ପ୍ରସାଦ ସେବନ କରିବା ଘଟକେଶ୍ୱର ମନ୍ଦିର ପାଖରେ ଆଉ ପ୍ରସାଦ ସେବନ ହେବ ଆଉ ସମସ୍ତେ ଆସିଥିବେ ଆସିଲେ ସବୁ ପ୍ରାୟ ଆପଣଙ୍କର ଆଦିବାସୀ 25 ଖଣ୍ଡ ଗାଁ ଲୋକକୁ ନେଇକିରି ଗୋଟେ ମିଟିଂଟି ହେଉଛି ଆପଣ ଆସନ୍ତୁ ଆସିଲେ ସବୁ କିଛି ଏବେ ଇଏ କୋଉଠି ପଢୁଥିଲା ରେ ଗାଁରେ କୋଉ କ୍ଲାସ କ୍ଲାସରେ ପଞ୍ଚମ ପଢୁଥିଲେ ବାଣିଆରେ ଜଏନ୍ କଲେନି ଶୁଣନ୍ତୁ ପିଲାମାନଙ୍କର ରହିବା ଖାଇବା ବ୍ୟବସ୍ଥା ସବୁ ଫ୍ରି ଭରସା NGO ତରଫରୁ ହଁ ଆମର ଭରସା NGO ଗୋଟେ ଅଛି ସେଥିରେ ରହିବା ଖାଇବା ପଢା ସବୁ ଫ୍ରି ଛାଡ଼ିଦେବା